ଗମନାଗମନ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଉପାନ୍ତ ଅଞ୍ଚଳର ଯୋଜନା ପହଞ୍ଚିବାର ଅପହଞ୍ଚ ହେଉଛି। ଆଉ ଦ୍ୱିତୀୟରେ 2015ରେ ପଡ଼ିସେଲ ନିକଟରେ ଏକ 3,17,00,000 ଟଙ୍କାର ଏକ ପୋଲ ନିର୍ମାଣ କରାଯାଇଥିଲା, କିନ୍ତୁ ପୋଲ ନିର୍ମାଣର କିଛି ଦିନ ବିତି ଯାଇଥିଲେ ମଧ୍ୟ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆଜି ସେଥିପାଇଁ କଂଗ୍ରେସ ପକ୍ଷରୁ ଦଶମନ୍ତପୁର ବ୍ଲକରେ ଆଜି 12 ଘଣ୍ଟିଆ ଡାକ ଦିଆଯାଇଛି, ଆନ୍ଦୋଳନ କରାଯାଇଛି। ତ ଆମ ସହିତ ଅଛନ୍ତି କିଛି କଂଗ୍ରେସ କର୍ମୀ, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କଠାରୁ କାହିଁକି ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ ତାଙ୍କ ସାରା ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଆଜି 12 ଘଣ୍ଟା ବନ୍ଦ ଡାକ ଦେଇଛନ୍ତି, କାହିଁକି ଡାକ ଦେଇଛନ୍ତି? ସାର୍, ଆମର ଯାତାୟାତର ବହୁତ ଅସୁବିଧା ହେଉଛି, ଯେଉଁଟାକି ବ୍ରିଜ୍ ଥିଲା 3 ବର୍ଷ ଯାଇନାହିଁ, 3,17,00,000 ଟଙ୍କାର ବ୍ରିଜ୍ ଆଜି ଭାଙ୍ଗିକରି ପଡ଼ିଛି। 2 ବର୍ଷ ହେଲା ଆମେ ବିପଦ ସଙ୍କୁଳ ଅବସ୍ଥାରେ ଗୋଟିଏ 120 ବର୍ଷର ବ୍ରିଜ୍ ଆମେ ଯାତାୟାତ କରୁଛୁ, ସେଇଟା ଏ ବର୍ଷ ଆଉ ସେ ବ୍ରିଜ୍ ରହିବ ନାହିଁ। ଏବଂ ଆମେ ଜୁଲାଇ ମାସରେ ଦଶମନ୍ତପୁର ନାଗରିକ କମିଟି ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ, ଜିଲ୍ଲାପାଳ କହିଥିଲେ ଯେ ଖୁବ୍ ଶୀଘ୍ର ବ୍ରିଜ୍ କାମ ଆରମ୍ଭ ହେବ। ତାପରେ ଆମେ 6 ମାସ ଜଗିଲୁ, କିନ୍ତୁ ବ୍ରିଜ୍ କାମ ହେଲା ନାହିଁ। ଗତ ଡିସେମ୍ବର 14 ଦିନ ଜିଲ୍ଲାପାଳ ନଥିଲେ, ADMକୁ ଦାବିପତ୍ର ଦେଇ ଆସିଥିଲୁ ଯେ 2 ତାରିଖ ସୁଦ୍ଧା ଯଦି କାମ ଷ୍ଟାର୍ଟ କରା ନଯାଏ ତାହେଲେ ଆମେ 3 ତାରିଖ ଦିନ ଦଶମନ୍ତପୁର ଟୋଟାଲି ଗାଡ଼ି ଦୋକାନ ବଜାର ବନ୍ଦ କରିକିରି ଆମେ ଇଏ କରିଛୁ। ନିହାତି ପ୍ରକ୍ରିୟା ଆପଣ ଶୁଣିବାକୁ ପାଉଥିଲେ, ଦେଖନ୍ତୁ ମାନେ ସରପଞ୍ଚଠାରୁ ଆରମ୍ଭ କରିକି ବ୍ଲକ ପ୍ରଶାସନ ବ୍ଲକ ପ୍ରଶାସନ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲାପାଳ, କିନ୍ତୁ ଆମ ସହିତ ଅଛନ୍ତି ଆଉ ଜଣେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜ୍ଞା, ଆପଣ ଯୁବ ସମାଜ, ଗୋଟେ ଯୁବ ସମାଜକୁ କେମିତି ପ୍ରଭାବ ପକାଇବ ଏଇ ଆନ୍ଦୋଳନ ନାହିଁକି? ଏଇ ରାସ୍ତା ଉପରେ ଦଶମପୁର ବ୍ଲକର ସମସ୍ତ ଗ୍ରାମବାସୀ ନିର୍ଭରଶୀଳ, ସଦର ମହକୁମା ଯିବା ହେଉ, କୌଣସି ହସ୍ପିଟାଲ ବଡ଼ ହସ୍ପିଟାଲ ଯିବାକୁ ହେଉ, କୌଣସି ଦରକାରୀ କାମରେ ଗଲେ ଏଇ ରାସ୍ତା ଉପରେ ନିର୍ଭରଶୀଳ। ଯଦି 3,17,00,000 ଟଙ୍କା ବ୍ୟୟରେ ଯଦି ରାସ୍ତାଟା ଗୋଟେ ତିଆରି କରାହେଲା ସରକାରଙ୍କ ଦ୍ୱାରା, ସେଇ ରାସ୍ତା ଯଦି 2 ବର୍ଷ ଯଦି ନଯାଏ ତା'ର ମାନେ ସିଧାସଳଖ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ, ଆଉ ତା ପାଇଁ ସରକାର ହିଁ ନିଶ୍ଚିତ ଭାବରେ ଦାୟୀ। ଆଗାମୀ ଦିନରେ ଏଇ ରାସ୍ତାକୁ ଯଦି ନିର୍ମାଣ କରାନଯିବ, ଦୃଢ଼ ଭାବ ଆମର ଯୁବ କଂଗ୍ରେସ ତରଫରୁ, କଂଗ୍ରେସ କମିଟି ତରଫରୁ ଆଗାମୀ ଦିନରେ ବଡ଼ ଧରଣର ରାସ୍ତାର କରାଯିବ କିମ୍ବା ରାଜରାସ୍ତାର କରାଯିବ, କଲେକ୍ଟର ଅଫିସ୍ ଘେରାଉ ବି କରାଯିବ। କାହାକୁ ଆପଣ ନିନ୍ଦା କରୁଛନ୍ତି ବର୍ତ୍ତମାନ? ଦେଖନ୍ତୁ ଏଇ ପ୍ରକାର ଚଳୁ କରିଦେଉଛନ୍ତି କୋଟି 2 କୋଟି ଟଙ୍କା। ନିଶ୍ଚିତ ଭାବରେ ପ୍ରଥମ କରି ଠିକାଦାରଙ୍କୁ, ଆଉ ଯେଉଁ ଡିପାର୍ଟମେଣ୍ଟ ଏଇ ତଦାରଖ କରୁଥିଲା ଏଇ ରାସ୍ତା କାମର, ସେଇ ଡିପାର୍ଟମେଣ୍ଟକୁ ଆମେ ସିଧାସଳଖ ଭାବରେ ଦାୟୀ ଦେଉଛୁ।